ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି deputy collector. Nilgiri deputy collector Parikshit Jena ନୀଳଗିରିରେ ବାଲିଘୋଇରୀ ସ୍ଥିତ ଭଡ଼ା ଘରେ ଆଜି ଭିଜିଲାନ୍ସ ଚଢ଼ାଉ ଚାଲିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଜି ଯାଞ୍ଚ ଚାଲିଛି। ଏହି ଭିଜିଲାନ୍ସ ଟିମ୍ 12 ଜଣିଆ ନେଇ ଗଠନ କରାଯାଇଛି। ଏହି ଟିମ୍ରେ 2 ଜଣ ଡିଏସ୍ପି, ଜଣେ ଇନ୍ସପେକ୍ଟର ଓ 2 ଜଣ ଏଏସ୍ଆଇ ରହିଛନ୍ତି ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ, ସୁଜୁକି କମ୍ପାନୀର ଏକ ଭିଟେରା କାର୍ ଓ 2ଟି ବାଇକ୍ ତାଙ୍କ ଘରୁ ଆଜି ଜବତ କରାଯାଇଛି। ଏବେ ବିଶେଷ ଭାବରେ ଯାଞ୍ଚ ଚାଲିଛି ଯେ, ତାଙ୍କର ଆଉ କେଉଁଠି କେଉଁଠି ଜମିବାଡ଼ି ଓ ସମ୍ପତ୍ତି ରହିଛି। ପୂର୍ବରୁ ସେ ବାରିପଦାରେ ବିଡିଓ ଭାବରେ କାର୍ଯ୍ୟରତ ଥିଲେ। ସୂଚନାରୁ ଜଣାପଡ଼ିଛି ଯେ, ସେଠାରେ ଏକ ଭିଜିଲାନ୍ସ ଟିମ୍ ମଧ୍ୟ ଯାଞ୍ଚ କରୁଛି। ଏହି ଓଏଏସ୍ ଅଧିକାରୀ ଜଣକ ବହୁ ଦୁର୍ନୀତିରେ ଲିପ୍ତ ରହିଛନ୍ତି ବୋଲି ସୂଚନା ମଧ୍ୟ ମିଳିଛି। ସୌମ୍ୟରଞ୍ଜନ ଭଳଙ୍କ ସହିତ ରାକେଶ କୁମାର ମହାନ୍ତି, ସ୍ୱର୍ଣ୍ଣଚୂଡ଼ ଲାଇଭ୍।